କାରଣ ତୁମେ ମାନେ ଜାଣିଛ ବରଗଡ଼ରେ ଗୋଟେ ଏନ୍ତା ଶିବଲିଙ୍ଗ ଅଛେ ଯାହାଙ୍କର ମୁଡ଼େ ବାଲ ଅଛେ। ହଁ, ଆଜି ଆମେ ଜାନମା ବରଗଡ଼ର ଗାଇସମାରେ ଥିବା ବାବା ବରାଡ଼ ବାଲୁକେଶ୍ୱରଙ୍କ ମନ୍ଦିର ବିଷୟରେ। ଜମିଦାର ଏ ଟାଇମର ବରାଡ଼ ଦେ ସେନୁ ଶ୍ରୀଧର ମହାପାତ୍ର ବୋଲି ଜଣେ ପୂଜାରୀକେ ଡକେଇ କରି ସେନୁ ପୂଜା ପାଠ କରାବା ଆରମ୍ଭ କରିଦେଲେ। ତ ଥରେ ସମ୍ବଲପୁରର ରାଜା ଅଜିତ ସିଂ ଏ ବାଟୁ ଯାଉଥିଲେ ଆଉ ବାଟେ ବାବାଙ୍କର ଦର୍ଶନ କଲା ସମୟାନେ ପୂଜାରୀ ଦେଇଥିବା ବେଲପତରରେ ଗୋଟେ ବାଲ ପାଇଲେ ଆଉ ବହୁତ ରାଗିଗଲେ। ତ ପୂଜାରୀ ସେ ବାଲଟା ବାବାଙ୍କର ବୋଲି ତାଙ୍କୁ କହିଲା, ବାକି ସେ ବିଶ୍ୱାସ ନାଇଁ କରଲେ ଆଉ ତାକୁ ଗୋଟେ ଦିନ ଟାଇମ ଦେଲେ ତାର ସତ୍ୟତା ଦେଖବାର ଲାଗି। ପରଦିନ ସକାଳୁ ଯେତେବେଳେ ରାଜା ଲିଙ୍ଗ ପାଖକେ ଯାଇଛନ୍ ସତକେ ସତ ଲିଙ୍ଗ ଉପରେ ବାଲ ଥିବାରକେ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ ଆଉ ତାଙ୍କୁ ବିଶ୍ୱାସ ବି ନାଇଁ ହେଲା। ତ ସେ ବାଲକେ ଘିଚି କରି ଦେଖଲା ବେଲେ ଗୋଟେ ଦୁଇଟା ବାଲ ଉପଟି ଗଲା ଆଉ ସେନୁ ରକତ ବାହାରି ବସଲା ଆଉ ନାଗସାମ ମାନେ ପଳେଇ ଆସିଲେ। ତ ରାଜା ଡରିଗଲେ ଆଉ ବାବାଙ୍କୁ କ୍ଷମା ପ୍ରାର୍ଥନା କଲେ। ଶିବଲିଙ୍ଗରେ ବାଲ ଥିବାର ଲାଗି ଆଉ ପୂଜାରୀ ଶ୍ରୀଧର ମହାପାତ୍ର ବରାଡନୁ ଆସିକରି ଇନୁ ପୂଜା କରୁଥିବାର ଲାଗି ଇ ଜାଗାରେ ବାବା ବରାଡ଼ ବାଲୁଙ୍କେଶ୍ୱର ନାଁରେ ପୂଜା ପାଉଛନ୍। ବୋଲୋ ବରାଡ଼ ବାଲୁଙ୍କେଶ୍ୱର ବାବା କି ଜୟ।